ନମସ୍କାର ସାଙ୍ଗମାନେ, ଆମେ ଓଡ଼ିଆ କେମିତି ଲେଖିବା। ଯେଉଁମାନେ ବିଲକୁଲ ଓଡ଼ିଆ ଜାଣିନାହାନ୍ତି, ଯେଉଁ ଛୋଟ ଛୁଆମାନେ 2ରୁ 3 ବର୍ଷ ଯେଉଁମାନଙ୍କୁ, ନନ୍ ଓଡ଼ିଆ ଯେଉଁମାନେ ହିନ୍ଦୀ, ଇଂଲିଶ, ତାମିଲ ସବୁ ଜାଣିଛନ୍ତି କିନ୍ତୁ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ଆମେ ଅଲଗାମାନଙ୍କୁ ଶିଖେଇବା। ଛୁଆବେଳୁ ଏମିତି ଶିଖେଇଲେ ଜଲ୍ଦି ଛୁଆ ସହଜରେ ଓଡ଼ିଆଟା ଲେଖିପାରିବେ ଆଉ ଶିଖିପାରିବେ। ଆମେ ଆଗ କ'ଣ, ତାଙ୍କୁ ଛୋଟ ଛୁଆମାନଙ୍କୁ ଆଗ ଏମିତି ଗୋଲ ଗୋଲ କରିବା ଶିଖେଇବା, ତାପରେ ଟୋପି, ତାପରେ ଗିନା ଶିଖେଇଲେ ତାଙ୍କ ଅକ୍ଷରଟା ସୁନ୍ଦର ହେବ। ତାପରେ ବାଡ଼ି, ତାପରେ ତେରଛା ବାଡ଼ି, ଏପଟେ ତେରଛା ବାଡ଼ି, ତାପରେ ଏମିତି ଏମିତି ବି ଶିଖେଇ ପାରିବା ଲହରୀ ଗୁଡ଼ା। ଏତିକି ଶିଖେଇ ସାରିଲା ପରେ ଆମେ ଅ ଆ କେମିତି ଲେଖିବା। ଅରେ କ'ଣ କରିବା ନା, ଆମେ ଦୁଇଟା ଟୋପି ଧରିକି ଏମିତି ଗୋଟେ ବାଡ଼ି ଦେଇଦେବା। ଏଇଟା ହେଇଗଲା ଅ। ଆଟା ଆମେ ଲେଖିବୁ ସେଇ ସେମ୍ ଅ ଲେଖିକିନା, ଅ ଲେଖିଲେ ସେଇଥିରେ ଗୋଟେ ବାଡ଼ି ଦେଇଦେଲେ, ସେଇଟା ହେଇଗଲା ଆ। ତାପରେ ଛୋଟ ଛୁଆଙ୍କୁ ହର୍ଷଇ କେମିତି ଲେଖିବା, ଦୁଇଟା ଆଗ ଶୂନ କରିଦେବା, ଶୂନ ଦୁଇଟା କରିଦେଲେ ଗୋଲ ଗୋଲ ଦୁଇଟା କରିଦେବା। ତାପରେ ଏଠି ଗୋଟେ ବଡ଼ ଟୋପି ନେଇକିନା ଏମିତି କରିକିରି ଗୋଟେ ତେରଛା ବାଡ଼ି ଦେଇଦେବା, ହେଲା ହର୍ଷଇ। ତାପରେ ଦୀର୍ଘଇ କେମିତି ଲେଖିବା, ଏମିତି ଦୁଇଟା ଗୋଲ ଗୋଲ କରିଦେବା। ତାପରେ କ'ଣ କରିବା ନା, ଏଇଠୁ ବଡ଼ ଟୋପି ନେଇକିନା ଗୋଟେ ଆ ଭିତରେ ଏମିତି ପୁଡ଼ାଟେ କରିକିରି ତାକୁ ହେଲେ ଛାଡ଼ିଦେବା, ହେଲା ଦୀର୍ଘଇ। ହର୍ଷଉ ସେମିତି ଏଠି ଛୋଟ ବାଡ଼ି, ତେରଛା ବାଡ଼ି ଗୋଟେ ନେଲେ, ତାପରେ ଏମିତି ଗିନାଟେ କଲେ, ଗୋଟେ ପୁଡ଼ା ଦେବା ଏଇଠି, ତାପରେ ବଡ଼ ଟୋପି କରିକି ବାଡ଼ି ଦେଲେ, ଏଇଟା ହେଲା ହର୍ଷଉ। ତାପରେ ଦୀର୍ଘଉ କେମିତି ଲେଖିବା, ସେଇ ହର୍ଷଉରେ ଆଉ ଗୋଟେ ଅଧିକା ପୁଡ଼ା କରିଦେଲେ ହର୍ଷଉ। ତାପରେ ରୁ କେମିତି ଲେଖିବା, ଛୋଟ ଗୋଲ ଗୋଟେ ଦେବା, ତାପରେ ଟୋପି ଗୋଟେ ଦେବା, ତାପରେ ଗୋଟେ ପୁଡ଼ା ଦେବା, ହେଲେ ଏଇଟା ହେଲା ରୁ। ତାପରେ ଦୀର୍ଘରୁ, ଦୀର୍ଘରୁ କ'ଣ ହେବ ନା, ଗୋଟେ ପୁଡ଼ା ଆମେ ରୁରେ ଦେଇଥିଲେ, ପୁଣି ଆଉ ଗୋଟେ ପୁଡ଼ା ଦେଲେ ସେଇଟା ହେଲା ଦୀର୍ଘରୁ। ତାପରେ ଏରେ କ'ଣ କରିବା ନା, ଏ ଏ ଏଇଟା ହେଲା ଏ, ଏଇଟା ହେବ ତାପରେ ଐ, ଐରେ ଉପରେ ଗୋଟେ ଏମିତି କରିକିନା ଗୋଟେ ବାଡ଼ି ଦେଇଦେବା। ତାପରେ ଓ, ଓ ଏମିତି ପୁଣି ଦୁଇଟା ଲେଖିକିନା ଉପରକୁ ଏମିତି ନେଇଯିବା ଓ। ତାପରେ କ'ଣ ଲେଖିବା ନା ଔ, ଏଇଟା ହେବ ଟୋଟାଲ୍ ସ୍ୱରବର୍ଣ୍ଣ। ଆମେ ସବୁ ଏମିତି ଲେଖିବା।